ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜଣେ ଇଣ୍ଟରନ୍ୟାସନାଲ ଭିକାରୀ, ଦେଶକୁ ବୁଡ଼ାଇ ଦେଲେ ଇମ୍ରାନ। ଇମ୍ରାନ ହେଉଛନ୍ତି ଚଳିତ ସେଞ୍ଚୁରୀର ସଙ୍କଟ। ପ୍ରଧାନମନ୍ତ୍ରୀ ଭାବରେ ଆଉ କାମ କରିପାରିବେନି ସେ। ଏପରି କଡ଼ା ଭାଷାରେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀଙ୍କ ଟାର୍ଗେଟ। ଦେଶ ଚଳାଇବାର ଅକ୍ଷମତା ଯୋଗୁଁ ଏବେ ନିଜ ଦେଶରେ ଖୁବ୍ ବିରୋଧର ଶିକାର ହେଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ଇମ୍ରାନ ଖାନ। ପୂର୍ବରୁ ପାକିସ୍ତାନର ସାଧାରଣ ନାଗରିକ ବହୁ ସଂଖ୍ୟାରେ ଇମ୍ରାନଙ୍କୁ ବିରୋଧ କରିଆସୁଛନ୍ତି। ସେମାନଙ୍କ ପ୍ରତିବାଦର ସ୍ୱର ସହିତ ସ୍ୱର ମିଶାଇଛନ୍ତି ପାକିସ୍ତାନର ବିଭିନ୍ନ ବିରୋଧୀ ଦଳ। ଏବେ ବିରୋଧୀ ଦଳର ନେତାଙ୍କ ପାଇଁ ଇମ୍ରାନ ପାଲଟି ଯାଇଛନ୍ତି ଜଣେ ଇଣ୍ଟରନ୍ୟାସନାଲ ବେଗାର ବା ଅନ୍ତର୍ଜାତୀୟ ଭିକାରୀ। ପାକିସ୍ତାନର ଅନ୍ୟତମ ପ୍ରମୁଖ ବିରୋଧୀ ଦଳ ଜମାତ ଇ ଇସ୍ଲାମୀର ମୁଖ୍ୟ ସିରାଜୁଲ ହକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଟାର୍ଗେଟ କରିବାକୁ ଯାଇ କହିଛନ୍ତି, ଇମ୍ରାନଙ୍କ ଶାସନ ସମୟରେ ପାକିସ୍ତାନ ଘୋର ଆର୍ଥିକ ସଙ୍କଟରେ ପଡ଼ିଛି। ତାଙ୍କ ଯୋଗୁଁ ପାକିସ୍ତାନ ଅନ୍ୟ ପାଖରେ ହାତ ପତାଉଛି। ତେଣୁ ଇମ୍ରାନ ଖାନ ଜଣେ ଇଣ୍ଟରନ୍ୟାସନାଲ ଭିକାରୀ। ଏଥିସହିତ ଇମ୍ରାନ ଖାନଙ୍କୁ ହଟାଇ ଖୁବ୍ ଶୀଘ୍ର ପାକିସ୍ତାନରେ ନିର୍ବାଚନ କରିବାକୁ ଆହ୍ୱାନ ଦେଇଛନ୍ତି ସିରାଜୁଲ ହକ୍। ପାକିସ୍ତାନ ଓ ଇମ୍ରାନ ଏକାଠି କାର୍ଯ୍ୟ କରିପାରିବେନି ବୋଲି ଚେତାବନୀ ଦେଇଛନ୍ତି ଏହି ବିରୋଧୀ ଦଳ ନେତା। ତେଣୁ ଇମ୍ରାନଙ୍କ ବିଦାୟ ପାକିସ୍ତାନ ପାଇଁ ଏକମାତ୍ର ସମାଧାନର ରାସ୍ତା ବୋଲି ସେ କହିଛନ୍ତି। ପିଟିଆଇ ଦଳର ନେତା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କ୍ଷମତାକୁ ଆସିବା ପରଠାରୁ ଚୀନ ସହିତ ମିତ୍ରତା ବଢ଼ାଇ ତାର ଗୋଡ଼ାଣିଆ ସାଜିଛନ୍ତି। ଏପଟେ ଭାରତ ସହିତ ଶତ୍ରୁତା କରି ଆତଙ୍କବାଦୀଙ୍କୁ ପୋଷି ଚାଲିଛି ପାକିସ୍ତାନ। ଇମ୍ରାନଙ୍କ ପାଖରେ ରାଜନୈତିକ ପରିପକ୍ୱତା ନଥିବାରୁ ପାକିସ୍ତାନର ଅର୍ଥନୀତି ଭୁଶୁଡ଼ି ଯାଇଛି, ବଢ଼ି ଚାଲିଛି ଋଣ ଭାର। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା କାରଣରୁ ବିଶ୍ୱର କୌଣସି ଆର୍ଥିକ ସଂସ୍ଥା ସାହାଯ୍ୟ କରୁନାହାନ୍ତି। ଏ ପରିପ୍ରେକ୍ଷୀରେ ନିକଟରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆର୍ଥିକ ସାହାଯ୍ୟ ପାଇଁ ଯେଉଁ ସର୍ତ୍ତ ରଖିଛି ତାହା ପୂରଣ ହେବାରେ ବାଧକ ସାଜିଛନ୍ତି ବିରୋଧୀ ଦଳର ସାଂସଦ। କାରଣ ଏଥିପାଇଁ ସେ ଦେଶର ସର୍ବୋଚ୍ଚ ବ୍ୟାଙ୍କରେ ସଂସ୍କାର ଆଣିବାକୁ ପଡ଼ିବ, ଯାହାକୁ ବିରୋଧୀଙ୍କ ସମର୍ଥନ ମିଳୁନି। ଏସବୁ ସଙ୍କଟ ଭିତରେ ସାଧାରଣ ଲୋକେ ଇମ୍ରାନଙ୍କୁ ବିରୋଧ କରିବା ସହିତ ବିରୋଧୀ ରାଜନୈତିକ ଦଳଗୁଡ଼ିକ ମଧ୍ୟ ତାଙ୍କ ବିରୋଧରେ ଏକାଠି ହେଲେଣି। ବିରୋଧୀମାନେ ତାଙ୍କୁ ପାକିସ୍ତାନର ଚଳିତ ଶତାବ୍ଦୀର ବଡ଼ ସଙ୍କଟ ବୋଲି ଆଖ୍ୟା ଦେଲେଣି। ଏବେ ଅନିଶ୍ଚିତତା ଭିତରେ ଗତି କରୁଛି ଇମ୍ରାନଙ୍କ ରାଜନୈତିକ କ୍ୟାରିୟର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।